ଶହ ଶହ ପରିବାର ଆବାସ ପାଇବାରୁ ବଞ୍ଚିତ। ପୌରାଞ୍ଚଳ ନା ପଞ୍ଚାୟତ, ସରକାରୀ ଖେଳ ଭିତରେ ହଜିଯାଇଛି ଗାଁର ଭାଗ୍ୟ। ମୟୂରଭଞ୍ଜ ଜିଲ୍ଲା ଭାଲୁବସା ପଞ୍ଚାୟତର ସିନ୍ଦୁର ଗୌରୀ ଗାଁ ରାଇରଙ୍ଗପୁର ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁରେ 600ରୁ ଅଧିକ ଲୋକ ବାସ କରନ୍ତି। ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ କାହାରି ପାଖରେ ଘର ନାହିଁ, ଫଳରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗ୍ରାମବାସୀ ସ୍କୁଲ ଘରେ ଆଶ୍ରୟ ନେଇଥାନ୍ତି। ଘର ପାଇଁ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ନିକଟରେ ଗୁହାରୀ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନି। ଛୁଆ ପିଲା ଧରିକି ବର୍ଷା ହେଲେ ସ୍କୁଲ ଘରକୁ ଯାଉଛୁ, ଏମିତିକି ଭଙ୍ଗା ଘର ଘର କାନ୍ଥ ପଡ଼ିଯାଉଛି। ଏଭଳିଆ ଅବସ୍ଥାରେ ମାଆ ମାଉସୀ ସମସ୍ତେ ଅଛନ୍ତି, ଛୋଟ ଛୁଆଙ୍କୁ ଗାଈ ଛେଳି ଧରିକି ଆମେ ସ୍କୁଲକୁ ଯିବୁ, ବାରମ୍ବାର ସେଇଭଳିଆ ଆମେ ମାନେ ସହି ଆସୁ। ସିନ୍ଦୁର ଗୌରୀ ଗ୍ରାମବାସୀଙ୍କୁ ଅଣଦେଖା। ରାଇରଙ୍ଗପୁର ପୌରାଞ୍ଚଳରେ ଗାଁକୁ ତାଲିକାଭୁକ୍ତ କରିବାକୁ ଯୋଜନା ରହିଥିବାରୁ ଗ୍ରାମବାସୀଙ୍କୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଆବାସ ଯୋଜନାରେ ସାମିଲ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଲୋକ ସଂଖ୍ୟା 600 ପାଖାପାଖି ଅଛନ୍ତି, ଲୋକ ସଂଖ୍ୟା ଯଦି 600 ଅଛନ୍ତି, ଭୋଟର ବି 600 ହେଲେ ଭୋଟର ବେଳେ ଆସିଯାଉଛନ୍ତି ସବୁ କାମ ପାଇଁ, କିନ୍ତୁ ଯେତେବେଳେ ଭୋଟ ପାରିଯାଉଛି ସେତେବେଳେ ଆଉ ଆମର ଗାଁକୁ ଆସିବା ପାଇଁ କେହି ଚାହୁଁନାହାନ୍ତି, କି ଚାହିଁ କରି ଗଲେ ବି ଅନେଇ ନାହାନ୍ତି ଯେ ଗାଁରେ ଆମର ଦିନେ ଅସୁବିଧାରେ ଆମେ ବି ଆସିଥିଲୁ। ଆମେ ସେଇପାଇଁ ଆମର ଚେତାବନୀ ସରକାରକୁ ଦେଉଛି, ଯଦି ଆମର ଏପର୍ଯ୍ୟନ୍ତ ଇଲେକ୍ସନ ଆଗରୁ ଘର କାହାରି ନ ଆସିଛି କି ଆମ ଗାଁଟା ପଞ୍ଚାୟତ କି ମ୍ୟୁନିସିପାଲିଟିରେ ସେଭ୍ ନ ହୋଇଛି, ଆମେ ଭୋଟରକୁ ଗୋଟେ କିଲକୁ ବି ଗାଁ ଭିତରକୁ ପଶାଇବାକୁ ଦେବୁ ନାହିଁ। ରହିବାର ଜାଗା ନାହିଁ, ବସିବାର ଜାଗା ନାହିଁ, ଖାଇବା ଜାଗା ନାହିଁ, କିଛି ଆମେ ମାନେ ଅସୁବିଧା, ଏତେ ଅସୁବିଧା ଯେ କହି ହେବନି। ଯଦି ଆମକୁ ଏଇସବୁ ଅଧିକାର ନ ମିଳିବ ତାହେଲେ ଭୋଟ ପାଇଁ ଆମେ ବର୍ଜନ କରିବୁ, ଭୋଟବାଲାକୁ ଆମେ ପଶିବା ପାଇଁ ଦେବୁନି, ଭୋଟ ଆମର କିଛି କାମ ହେଉନି, ମାନେ ଆମେ ଭୋଟ କାହିଁକି ଦେବୁ। ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ, ଦୁର୍ଦ୍ଦିନରେ ଏମାନଙ୍କ ଦିନ କଟୁଥିଲେ ବି ପ୍ରଶାସନ କାନରେ ବାଜୁନି ଗୁହାରୀ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।